ସେପଟେ କଳିଙ୍ଗ ହସ୍ପିଟାଲ ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କଲା ଜମ, ମାନେ ଜମ ବ୍ୟସ୍ତଠାରେ ଜଣେ ବ୍ୟକ୍ତି ସଚେତନ କରୁଥିଲେ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ଲାକାର୍ଡ଼ ଧରି ଜମ ନିୟମ ସମ୍ପର୍କରେ ବୁଝାଉଥିଲେ, ବିଶେଷ କରି ହେଲମେଟ୍ ପିନ୍ଧିବା, ରଙ୍ଗ ରୁଟ୍ରେ ନଯିବା, ସିଟ୍ ବେଲ୍ଟ ବାନ୍ଧିବା, ବାଇକ୍ରେ ତିନି ଜଣ ନଯିବା, ଟ୍ରାଫିକ୍ ପୋଷ୍ଟରେ ଜେବ୍ରା କ୍ରସିଂ ଲାଇନ୍ ଟଚ୍ ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଥିଲା। ଟ୍ରାଫିକ୍ ପୋଲିସ ସହ ହେଲୋ କ୍ୟାବ୍ର କର୍ମଚାରୀ, ସ୍ମାର୍ଟ ସିଟି ଅନ୍ଲାଇନ୍ ଅଟୋ ଚାଳକ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟ୍ରାଫିକ୍ ନିୟମ ମାନିଲେ ଜମର ଦରକାର ବି ପଡ଼ିବନି। ଏଇ କିଛି ଦିନ ତଳେ ଏତେ ଚାଲାଣ କଟା ହେଲା, ଲୋକ ତଥାପି ସୁଧୁରିଲେ ନାହିଁ। ଯଦି ସୁଧୁରି ଯାଆନ୍ତେ ତାହେଲେ ଏ ଜମର ଆସିବାର ବି ପଡ଼ନ୍ତା ନାହିଁ। ତେଣୁକରି ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ବଞ୍ଚନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷା ଦିଅନ୍ତୁ। ଆଜି ହାଲୋ କ୍ୟାବ୍ର ଭୁବନେଶ୍ୱର ପାଇଁ ଅଟୋ ସେବା ଆରମ୍ଭ ହେଲା। ସେହି ପରିପ୍ରେକ୍ଷୀରେ ଆମେ କଳିଙ୍ଗ ହସ୍ପିଟାଲ ଛକରେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ମାନ୍ୟବର ମନ୍ତ୍ରୀ ପରିବହନ ଏବଂ ବାଣିଜ୍ୟ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଲୋକମାନଙ୍କୁ ଆମେ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କଲୁ, କାହିଁକିନା ରିହାତି ସମୟ ସରିସରି ଆସିଲାଣି, ଡିସେମ୍ବର 1ରୁ ଏଗେନ୍ ଫାଇନ୍ କଟା ଷ୍ଟାର୍ଟ ହେବ। ତେଣୁ ଲୋକମାନଙ୍କୁ ଆମେ ସଚେତନ କଲୁ ଯେ ସଚେତନ ସହିତ ରୋଡ଼ରେ ଯାତ୍ରା କଲେ ସେମାନେ ବି ଖୁସି ରହିବେ ଏବଂ ଜନସାଧାରଣ ବି ଖୁସି ରହିବେ। ଅନଲାଇନ୍ ହେଉ, ହାଲୋ କ୍ୟାବ୍ ହେଉ, ଯେକୌଣସି ଅନଲାଇନ୍ ହେଉ, ଏଇ ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ବହୁତ କମିବ। କାରଣ ଏଠି କେଉଁଠି ରାସ୍ତା ଉପରେ ପାର୍କିଂ କରାଯାଉନି, ଇଏ ସବୁ ଗଳିକନ୍ଦିରେ ଗାଡ଼ି ରଖୁଛନ୍ତି, ତ କିଏ ବୁକିଂ କଲା, ସଡନ୍ ଗଲା, ଗାଡ଼ି ଧରିକି ଆସିଲ। ତେଣୁ ଏଠି